10 ଅଗଷ୍ଟରୁ 17 ଅଗଷ୍ଟ କିପରି ରହିବ ମିଥୁନ ରାଶି ପାଇଁ ଚାଲନ୍ତୁ ଡିଟେଲ୍ସରେ ଜାଣିବେ। ଏହା ଜେନେରାଲ ପ୍ରେଡିକ୍ସନ୍ ଅଟେ। ଆପଣ ଯଦି ବହୁତ ପରିଚ୍ଛନ୍ନ ଅଛନ୍ତି ତାହେଲେ ଜନ୍ମ ପତ୍ରିକା ନିଶ୍ଚୟ ବିଶ୍ଳେଷଣ ଥରେ କରାନ୍ତୁ। ମିଥୁନ ରାଶିମାନଙ୍କ ପାଇଁ ଏହି ସପ୍ତାହରେ ଯାତ୍ରାର ଯୋଗ ବନୁଛି ଓ ଯାତ୍ରାର ଲାଭ ମଧ୍ୟ ଆପଣଙ୍କୁ ରହିବ। ଲମ୍ବା ସମୟରୁ ବିଚାର କରୁଥିବା କାର୍ଯ୍ୟ ଆପଣ ଏହି ସମୟରେ ପୂରା କରିବେ ଓ ସେଥିରୁ ସଫଳତା ପାଇବେ। ବିଶେଷ ରୂପରେ କ୍ୟାରିୟର, ଜବ୍, ବିଜନେସ୍ ଓ ଷ୍ଟଡି ଉଦ୍ଦେଶ୍ୟରେ ଯେଉଁ ଯାତ୍ରା କରିବେ ସେଥିରେ ସଫଳତା ପାଇବେ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସମୟ ଭଲ ରହିବ ଓ ସ୍ୱାସ୍ଥ୍ୟ ଖରାପ ଥିଲେ ସେଥିରେ ମଧ୍ୟ ସୁଧାର ଆସିବ। ତ ଏହି ସମୟରେ ଆପଣଙ୍କର ସ୍ଥାନାନ୍ତରିତ ମଧ୍ୟ ଯୋଗ ରହୁଛି। କୌଣସି ଜାଗାକୁ ଟ୍ରାଭେଲ୍ କରିପାରନ୍ତି କିଛି ଦିନ ପାଇଁ। ଆର୍ଥିକ ଦୃଷ୍ଟିରୁ ସମୟ ବହୁତ ଭଲ। ଲମ୍ବା ସମୟରୁ ଚାଲି ଆସୁଥିବା ସଙ୍କଟ ମଧ୍ୟ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ରହିବ ଓ ଆର୍ଥିକ ରୁକାବଟ ଏହି ସମୟରେ ଶେଷ ହେବ। ସମସ୍ୟାର ଶେଷ ହେବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ନୌକରୀର ବି ଯୋଗ ରହିଛି। ତ ଅଟକିଥିବା କାମ ପୂରା ହେବ ଓ ଫସିଥିବା ପଇସା ମଧ୍ୟ ଆପଣଙ୍କୁ ମିଳିବ। ବିଦେଶରେ କାରବାର କରୁଥିଲେ ଓ ସ୍ଥାପିତ କରିବା ପାଇଁ ଯଦି ବିଚାର କରୁଛନ୍ତି ତାହେଲେ ଏହି ସପ୍ତାହ ଆପଣମାନଙ୍କ ପାଇଁ ଅଟେ। ତ ଏହି ସମୟରେ ପ୍ରଥମ ଭାବରେ ଆପଣଙ୍କର ମଙ୍ଗଳ ଯେହେତୁ ରହିଛନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧୀ ପରିଶ୍ରାମ ରହିପାରେ ଓ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମାନେ ଆପଣଙ୍କ ହଜବେଣ୍ଡ ବା ୱାଇଫ୍ଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଚିନ୍ତିତ ରହିପାରନ୍ତି। ପରିବାରରେ ଝଗଡ଼ା ହେବାର ସମସ୍ୟା ରହିଛି। ପରିବାରରେ ମନମୁତାବକର ଠାରୁ ବଞ୍ଚନ୍ତୁ, ଯୁକ୍ତି କରନ୍ତୁ ନାହିଁ। କୌଣସି କାର୍ଯ୍ୟ କଲା ଠାରୁ ବଡ଼ ଲୋକଙ୍କର ପରାମର୍ଶ ମଧ୍ୟ ଆପଣ ନେଇପାରନ୍ତି। ଏହି ସପ୍ତାହରେ ଆପଣମାନଙ୍କ ପାଇଁ ଲାଭ ରହିବ।